ହଁ ପଇସା ଦରକାର ଥିଲା ଅର୍ଜେଣ୍ଟ। ପଇସା କିଏ କୋଉଠି ମାସ ଅଧରେ କୋଉଠି ଆସିବ ପଇସା ଏଇ ମାନେ କଣ ମୁଁ ଦେଇନି ତାକୁ? ଆରେ କଣ ପଇସା ପତ୍ର ମାଗୁଛି ଦଉନି। ନାଇଁ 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 ମୋ ଭାଇ ନାଇଁ। ଦବ ଦବ ସେମିତି ଭାଇର ବହୁତ ବଡ ବୁଦ୍ଧି ଦବ। ଏଡି ବଡ ଏଡି ବଡ ହେ, ତାଠୁ ବଡ ଏଡି ଏଡି अबे साले ତାଠୁ ବଡ ଏଡି ବଡ ରହ ମୁଁ ଦେଖି ଦଉଛି ଏଡେ ବଡ ଏଡେ ଏଡେ ବଡ ହୃଦୟ ସେ ହୃଦୟ ଭିତରେ ଗୋଟେ କୁନିଟେ ଅଛି। କଣ ନାଇଁ ମନ ମନ ଅଛି ମନ ଦବ ତୁ ଦବ। ଭାଇ ମୋର ସବୁ ବଡ। ଭାଇ ତମ ଫୋନ ପେ ସ୍କାନର ଟା ଦେଖାଅ ମୁଁ ଛାଡି ଦଉଛି। ଭାଇ ତୁ ଗଲୁ ଏଠୁ ଭାଇ ଗଲୁ ଏଠୁ। ହଁ ଭାଇ ଯାଉ ଯାଉ କଣ ତାର ବିରାଟ ବଡ ବଡ